भगवते वासुदेवाय क्लीं कृष्णाय गोविंदाय गोपीजह्नवल्लभाय नमः। जय जगन्नाथ। भागवत कथामृतर प्रथम स्कंध तृतीय अध्याय रे आमे माने आलोचना करथिले जे नैमिषारण्यरे सनकादि मुनि ऋषि मानको शुकदेव से परमब्रह्म परमेश्वर परमात्माकर विविध अवतार संपर्क रे वर्णना करिसेंति। वर्तमान जानिबा भागवत प्रथम स्कंध तार चतुर्थ अध्याय रे सनकादि मुनि ऋषि माने शुक मुनि को कौन प्रश्न पचारिसेंति एवं शुक मुनि तार कौन उत्तर देइसेंति। अतः भागवत प्रथम स्कंध चतुर्थ अध्याय शुभारंभ। वेद पुराण रचि व्यास चित्ते नुहिले परितोष चतुर्थ अध्याय चरित जहु प्रकाश भागवत व्यास उवाच। एमते भागवत वाणी श्रुत मुनि मुख शुणी मुनि मध्य कूल वृद्ध शौनक नामे धर्म शुद्ध सर्वमुनि अवधाने पुछन्ति मधुर वचने। शौनक उवाच। हे सुत तुम्भे महाधीर बकता जन मध्ये वर जाह्नवी तटे राजा आगे सुक जा कहिले सरागे से कथा कह आम्भ आग तुम्भे जे अट महाभाग ए भागवत शास्त्र केवे व्यास रचिले केउ जुगे कहार बोले काही बसी कि भावे कि हेतु उदेसी। सनकादि ऋषि जो माने नैमिषारण्यरे उपस्थित अछन्ति सुकमुनि को विविध हरिंकर कथा प्रसंगरे प्रश्न पचारछन्ति तांकर प्रतिनिधि रूपरे सौनक मुनि सुकमुनि को पचारि कहउछन्ति हे सुकमुनि मुनि श्रेष्ठ केउ प्रसंगरे केबे ओ काहे कि व्यासदेव एही श्रीमद् भागवत महापुराण को रचना करथिले से संपर्करे कृपा करी आम्भमानंकु जणान्तु एवं आउ कोन कहउछन्ति ना कहार बोले काही बसी कि भावे कि हेतु उदेसी तांकरी भागवत परम शास्त्र को रचना करिबार उद्देश्य कौन थिला व्यासदेव कृष्ण दीपायनकर सुक जे ताहांक कुमर समदरसी निर्विकार एकांत मती रात्र दिने कृष्ण महिमा जार मने निर्माया मूढ़ता प्रतीति लक्षी नपारे केही गति जहार आगमन काले देव कन्याए थिले जळे स्वभावे नग्न तांकु देखी धाइले लज्जाकु उपेक्षी देखिवा अर्थे जळ तटे मिलिले सुकंक निकटे व्यासंकु तांक पछे चाहि जळे पसिले बेगे जाई स्वभावे शेषुर युवती जानन्ति सर्व प्राणी गति देखी कन्याक मूढ़ गति चंचल व्यासंकर मति से कन्या मानकर मूढ़ गति को देखी व्यासंकर मन चंचल होयुथिला एवं पुणी क्षणके पाई शांति कन्या को चाही पचारंती अइल मोर पुत्र चाही किंपा पसिल जळे जाई एकिस तुम्भर व्यवहार से सुक मोहर कुमर तरुण वयस तहार ए वृद्ध शरीर मोहर। व्यासदेव कौन कहुछन्ति से संपर्क रे जानिबा पाई सनकादि मुनि माने सुक मुनि को प्रश्न पचारछन्ति। व्यास वचने रारी गणे तक्षणे नमिले चरणे बोलंती व्यास मुख चाही संसार तांक हृदय नाही स्त्री पुरुष न जानती समस्ते एक भावे चिंती तुम्भे जी बोलो आम्भे वृद्ध विषय रसे अछि सध एघेनी होइलु अंतर आम्भर दोष क्षमा कर। एमंते गले नारी गणे सुख रहिले सेही बने शेषुक मुनि किस कार्ये प्रवेश कले कुरु राज्ये। एपरि प्रसंग परे काहिंकि सेही सुक मुनि सेही बनरे रहिले एवं सुक मुनि किस कार्ये प्रवेश कले कुरु राज्ये काहिंकि से कुरु राज्यरे प्रवेश कले। हे मुनि आपण कृपा करी आम्भकु से संपर्क रे विशद भावरे वर्णना करंतु बोली सौनक मुनि सुक मुनि को प्रश्न पचारछन्ति। जड़ उन्मत प्राय होई ताहांकु केही न जानई केमंते परीक्षित मिले मिलिले जाह्नवीर कूळे तही अनेक मुनि मध्ये ए भागवत रसास्वादे। अलीजुगर
ଆଗମନ କାଳରେ ଯେତେବେଳେ ରାଜା ପରୀକ୍ଷିତଙ୍କ ଶୁକମୁନି ସପ୍ତାହେ ବ୍ୟାପୀ ଏହି ଶ୍ରୀମଦ୍ ଭାଗବତ ମହାପୁରାଣର ସେହି ପରମ ରସ କଥାକୁ ଆସ୍ୱାଦନ କରାଇଛନ୍ତି, କାହିଁକି କେବେ କିପରି କେଉଁ ପ୍ରସଙ୍ଗରେ କେଉଁଭଳି ଭାବରେ ରାଜା ପରୀକ୍ଷିତଙ୍କୁ ଶୁକମୁନି ଏହି ଭାଗବତ ମହାପୁରାଣର କଥାକୁ ଶୁଣାଇଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ସୋନକାଦି ମୁନିମାନେ ଜିଜ୍ଞାସା କରିଛନ୍ତି ଏବଂ ଶୁକମୁନିଙ୍କୁ ସେ ସମ୍ପର୍କରେ ପଚାରିଛନ୍ତି, ଯାହା ବିଶଦ ଭାବରେ ଭାଗବତ ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତ ରସାସ୍ୱାଦେ ପ୍ରଜାଙ୍କ ଦ୍ୱାରେ ସାୟଙ୍କାଳେ ଯେନିତି ଭିକ୍ଷା ଅର୍ଥେ ମିଳେ ଗୋଦହ ମାତ୍ର ଦ୍ୱାରେ ରହି ଗୃହିଙ୍କି ତୀର୍ଥ ଫଳ ଦେଇ ସେ ମୁନି ପରୀକ୍ଷିତ ମିଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ ଅତୀବ ପୁଣ୍ୟ କାର୍ଯ୍ୟ କରିଥିବାରୁ ସେ ରାଜା ପରୀକ୍ଷିତ ଶୁକ ମୁନିଙ୍କର ଦର୍ଶନ ପାଇଲେ। କାରଣ ହରି କଥା ଶ୍ରବଣ କଥନ ଚିନ୍ତନ ପଠନ କୀର୍ତ୍ତନ କରିବା ସହଜ କଥା ନୁହେଁ, ଯିଏ ଅନେକ ପୁଣ୍ୟ ଫଳ ଲାଭ କରିଥାଏ ସିଏ ହିଁ ତାହାର ସେବକ ଭାବରେ ନିଜକୁ ପରିଗଣିତ କରି ହରି କଥା ଶ୍ରବଣରେ ବ୍ରତି ହୋଇଥାଏ। ତେଣୁ ରାଜା ପରୀକ୍ଷିତ ଯେହେତୁ ଧର୍ମପରାୟଣ ରାଜା ଥିଲେ, ଅନେକ ପୁଣ୍ୟ କରିଥିଲେ, ସେ ଅନେକ ପୁଣ୍ୟ ବଳରେ ଶୁକ ମୁନିଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲେ ଏବଂ ହରି କଥା ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେଲେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ଏତ ଆଚମ୍ବିତ ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁସୂତ ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ ଅତି ଅଦ୍ଭୁତ ଅଛୁ ଜାଣି ଏବେ ତରିବୁ ତାହା ଶୁଣି ସେ ଭାଗବତ ପରମ ଶାସ୍ତ୍ର ହରିକଥାଙ୍କର ଅଦ୍ଭୁତ ଦିବ୍ୟ ଅମୃତ କଥା ଆମେମାନେ ମଧ୍ୟ ହେ ମୁନିଶ୍ରେଷ୍ଠ ଶୁକମୁନି ଆମେ ଶୁଣିବାକୁ ମନ ବଳାଉଅଛୁ। ଆପଣ କୃପା କରି ରାଜା ପରୀକ୍ଷିତଙ୍କୁ ଯେଉଁ ଯେଉଁ କଥା ଗଙ୍ଗା ନଦୀ କୂଳରେ ଶୁଣାଇଥିଲେ ସେଇ ସେଇ କଥାକୁ ଆମମାନଙ୍କୁ କୃପା କରି ଶୁଣାନ୍ତୁ, ଯାହାଦ୍ୱାରା ଆମର ଜୀବନ ମଧ୍ୟ ଧନ୍ୟ ହେବ। ସେ ସର୍ବରାଜାଙ୍କର ସାର ପାଣ୍ଡବ ବଂଶେ କୀର୍ତ୍ତିଧର ରାଜ ସମ୍ପଦ କରି ଦୂର କିମ୍ପା ରହିଲେ ଗଙ୍ଗା ତୀର ଶତ୍ରୁ ରାଜା ଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ ହରିଚରଣ ଚିନ୍ତି ଚିତେ ଯେ ରାଜା ବର୍ତ୍ତେ ଜନହିତେ। କେଉଁ କାରଣ ଦୃଷ୍ଟିରୁ ରାଜା ପରୀକ୍ଷିତ ଅଚଳାଚଳ ସମ୍ପତ୍ତିକୁ ପରିତ୍ୟାଗ କରି ନିଜେ ତପସ୍ୱୀ ଭାବରେ ଜାହ୍ନବୀ ଗଙ୍ଗା ନଦୀ କୂଳରେ ଯେ ତ୍ରିପଦଗାମିନୀ ବୋଲି ଏହାକୁ କୁହାଯାଏ, ବିଷ୍ଣୁ ପାଦାଗ୍ର ସମ୍ଭୁତା, ସେ ତ୍ରିପଦଗାମିନୀ ଗଙ୍ଗା କୂଳରେ କାହିଁକି ବାସ କରିବାକୁ ଲାଗିଲେ ଏବଂ କାହିଁକି ହରି କଥାରେ ବ୍ରତ ହେଲେ ସେଇ କଥା ହେଇ ମୁନିଶ୍ରେଷ୍ଠ ଆମ୍ଭଙ୍କୁ କୃପା କରି ଆପଣ ଜଣାନ୍ତୁ, ଯଦ୍ୱାରା ଆମ୍ଭେ ଧନ୍ୟ ହେବୁ। ଆଉ କ'ଣ କହୁଛନ୍ତି ସୌନକ ମୁନି, ଯେ ସେ କିମ୍ପା ଛାଡ଼ିଲେ ଜୀବନ ଉପେକ୍ଷୀ ଗୃହ ଧନ ଜନ କହ କାରଣ କିବା ଅର୍ଥେ ସଂଶୟ ଛାଡ଼ିବ ଯେମନ୍ତେ ତୁମ୍ଭେ ସକଳ ବିଦ୍ୟା ପର କହ ସଂଶୟ ଯାଉ ଦୂର ଏମନ୍ତେ ସୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ କହନ୍ତି ସୁତ ମହାଋଷି ମୁନିଙ୍କ ପ୍ରଶ୍ନ ପରଶଂସି। କାହିଁକି ରାଜା ପରୀକ୍ଷିତ ଗଙ୍ଗା ନଦୀରେ କୂଳରେ ବାସ କଲେ, କେଉଁ ପ୍ରସଙ୍ଗରେ ତାଙ୍କର ଶୁକ ମୁନିଙ୍କ ସହିତ ଭେଟ ହେଲା, କାହିଁକି ସେ ହରିକଥା ଶ୍ରବଣ ପାଇଁ ବ୍ରତି ହେଲେ ଏବଂ ଶୁକ ମୁନି ରାଜା ପରୀକ୍ଷିତଙ୍କୁ ସେ ସମୟରେ କେଉଁ କେଉଁ କଥା ହରିଙ୍କର କଥା ଶୁଣାଇଥିଲେ ସେ ପ୍ରସଙ୍ଗରେ ସବିଶଦ ଭାବରେ ବର୍ଣ୍ଣନା କରିବା ପାଇଁ ସୌନକ ମୁନି ସବୁ ମୁନିଙ୍କର ପ୍ରତିନିଧି ଭାବରେ ଶୁକ ମୁନିଙ୍କୁ ଭାଗବତ ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟର ସ୍ୱର୍ଣ୍ଣକ ଉପାଜରେ ପ୍ରଶ୍ନ ପଚାରିଛନ୍ତି। ଏବେ ଆସନ୍ତୁ ଜାଣିବା ସେଇ ମୁନି ଶ୍ରେଷ୍ଠ ଶୁକ ମୁନି ତାହାର ଉତ୍ତରରେ କ'ଣ ବର୍ଣ୍ଣନା କରି କହିଛନ୍ତି। ଅଥ ଶୁତ ଉବାଚ ଶୁଣ ସକଳ ମୁନି ଜନ ଶ୍ରୀକୃଷ୍ଣ ଚରିତ ବିଧାନ ତ୍ରେତୟା ଯୁଗ ଭୋଗ ଅନ୍ତେ ଦ୍ୱାପର ଯୁଗ ଉପଗତେ ପରାଶରଙ୍କ ବୀର୍ଯ୍ୟ ଯୁତେ ଯୋଜନ ଗନ୍ଧାଗର ଭଗତେ ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି ସେ ଏକ ଦିନେ ପ୍ରାତଃ କାଳେ ସ୍ନାହାନ ସାରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ ପର ଅବର ଜ୍ଞାନ ଜାଣେ ସକଳ ଶାସ୍ତ୍ର ପରିମାଣେ ସେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ ତାହାଙ୍କୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟ ଦେହ ବହି ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ
କଳିଆ ଗମେ ପ୍ରାଣୀଙ୍କର ଯେମନ୍ତେ ହୋଇବ ବ୍ୟବହାର। ଶୁକମୁନି କହୁଛନ୍ତି ଯେତେବେଳେ ତ୍ରେତୟା ଏବଂ ଦ୍ୱାପର ଯୁଗର ସମାପନ ପରେ କଳି ଯୁଗ ଆଗମନ କଲା ସେତେବେଳେ ପରାଶରଙ୍କର ସୂତ ଭାବରେ ଯୋଜନା ଗନ୍ଧା ଗର୍ଭଗତେ ଯୋଜନା ଗନ୍ଧାଙ୍କର ଗର୍ଭରେ ବିଷ୍ଣୁଙ୍କର ଅଂଶବିଶେଷ ଭାବରେ ବ୍ୟାସ ମୁନି ଆବିର୍ଭାବ ହେଲେ ନର ଦେହକୁ ଘେନି। କାରଣ ଜଗତରେ ସମସ୍ତ ପ୍ରକାର ସେ ବିଷ୍ଣୁ କଥା ହରି କଥାକୁ ବ୍ୟକ୍ତ କରିବା ନିମିତ୍ତ ପ୍ରଚାରିତ ପ୍ରସାରିତ କରିବା ନିମିତ୍ତ ଶ୍ରୀ ବିଷ୍ଣୁଙ୍କର ଅଂଶାବତାର ହୋଇ ସେ ଜନ୍ମଗ୍ରହଣ କଲେ। ଏବଂ ଗୋଟିଏ ଦିନ କ'ଣ କରିଛନ୍ତି ନା ପ୍ରାତଃ କାଳରେ ସ୍ନାନ କର୍ମ ସାରି ଗଙ୍ଗା ଜଳରେ ଏକାନ୍ତେ ବଦରିକାଶ୍ରମେ ବସିନ ନିଶ୍ଚଳ ଆସନେ ବଦରିକାଶ୍ରମରେ ଯେତେବେଳେ ସେ ନିଶ୍ଚଳ ଭାବରେ ବସିଛନ୍ତି ଯୋଗ ଧ୍ୟାନ କରୁଛନ୍ତି ପର ଅବର ଜ୍ଞାନ ଜାଣେ ସକଳ ଶାସ୍ତ୍ର ପରିମାଣେ ସେକାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ। ସେତେବେଳେ ସେ ବ୍ରହ୍ମଙ୍କର କଥା ଚିନ୍ତା କରୁଛନ୍ତି ଯେ କଳିର ଆଗମନରେ କଳିଗ୍ରସ୍ତ ମନୁଷ୍ୟ ଯେପରି ଭାବରେ ତ୍ରିତାପରେ ସନ୍ତାପିତ ହୋଇଛି ସେ ତ୍ରିତାପରୁ ଉଦ୍ଧାର ପାଇବାର ବାଟ କ'ଣ ସେଇ କଥାକୁ ମନେ ମନେ ଚିନ୍ତା କରି ବ୍ରହ୍ମଙ୍କୁ ସ୍ମରଣ କରୁଛନ୍ତି। କଳି ଆଗମେ ପ୍ରାଣୀଙ୍କର ଯେମନ୍ତ ହୋଇବ ବ୍ୟବହାର ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ ନିଶତ୍ୱ ହୋଇବେ ଶରୀରେ ବୁଦ୍ଧି ହୋଇବ ଲୋଭ ବଶ ଲୋକେ ହୋଇବେ ଅଳ୍ପାୟୁଷ ଦୁର୍ଭାଗ୍ୟ ହୋଇବେ ସକାଳ ଏହା ଜାଣିଲେ ଯୋଗ ବଳେ ବ୍ରାହ୍ମଣ ଆଦି ଚାରିବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ ବେଦ ଉଚିତ ଶୁଦ୍ଧ କର୍ମ ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ ଜୀବର ଶୁଦ୍ଧେ ଅର୍ଥ କରି ଯେମନ୍ତେ ବିଷ୍ଣୁ ମାୟା ଧରି ଧର୍ମ ସାଧିବେ ଯଜ୍ଞ ମତେ ଏମନ୍ତ ଭାରି ମୁନି ଜିତେ। ସେହି ବେଦବ୍ୟାସ ବ୍ୟାସଦେବ ବଦରିକାଶ୍ରମରେ ଏକାନ୍ତ ଭାବରେ ନିଶ୍ଚଳ ଯୋଗ ଆସନରେ ବସି ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ କଳି ଆଗମନ କଲାଣି କଳିର ଆଗମନ ଦ୍ୱାରା ଲୋକଙ୍କର ଧର୍ମ କ୍ଷୟ ହେବ ପୁଣ୍ୟ କ୍ଷୟ ହେବ ପାପ ଅଧର୍ମ ଅଜ୍ଞାନ ଅସତ୍ୟ ଏହାର ପରିମାଣ ବଢ଼ିଯିବ ଏବଂ ସେତେବେଳେ ଜ୍ଞାନୀ ଧର୍ମୀ ଯେଉଁମାନେ ଜ୍ଞାନୀ ଗୁଣୀ ପଣ୍ଡିତ ସେମାନେ କିପରି ଉଦ୍ଧାରିବେ ସାଧୁ ସନ୍ତମାନେ କିପରି ମୋକ୍ଷ ପାଇବେ ନା ଶ୍ରୀହରି ବିଷ୍ଣୁଙ୍କର ନାମକୁ ସ୍ମରଣ କରି ନାନାଦି ପ୍ରକାର ବେଦବତେ ଯଜ୍ଞ କରି ପ୍ରଭୁଙ୍କର ଶରଣାପନ୍ନ ହୋଇ କଳି ପ୍ରଭାବରୁ ନିଜକୁ ମୁକ୍ତ ପାଇବେ। ତେବେ ତାହାର ମାର୍ଗ କ'ଣ ରହିବ ସେ ସମ୍ପର୍କରେ ବସି ବେଦବ୍ୟାସ ବ୍ୟାସମୁନି ଚିନ୍ତା କରୁଛନ୍ତି। ବେଦକୁ କଲେ ଚାରିଖଣ୍ଡ ମଧ୍ୟେ ଭିଆଇ କର୍ମକାଣ୍ଡ ରୂପ ଯଜୁ ସାମ ଅଥର୍ବ ଏଇ ରୂପେ କରି ଭିନ୍ନ ଭାବ ପଞ୍ଚମ ବେଦ ଇତିହାସ କଲେ ପୁରାଣ ଅଷ୍ଟାଦଶ। ଏହି କଥାକୁ ଚିନ୍ତା କରିବା ପରେ ବ୍ୟାସମୁନି କ'ଣ କଲେ ନା ଧୀରେ ଧୀରେ ବେଦ ଥିଲା ଯାହା ବ୍ରହ୍ମାଙ୍କର ସମ୍ଭୂତ ସେ ବେଦକୁ ଚାରି ଭାଗ କଲେ ରୂପ ସାମ ଯଜୁ ଅଥର୍ବ ବେଦ ଚାରି ବେଦକୁ ସୃଷ୍ଟି କଲେ ଏବଂ ଚାରି ବେଦର ଅନୁବାଦ କଲେ ତା ସହିତ ଅଷ୍ଟାଦଶ ପୁରାଣର ସୃଷ୍ଟି କଲେ। ଏହିଠାରୁ ହିଁ ସୃଷ୍ଟି ହେଲା କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସଙ୍କ ଦ୍ୱାରା ଅଷ୍ଟାଦଶ ପୁରାଣ। ଏବଂ ଆଉ କ'ଣ କଲେ ନା ପୈଳ ମୁନିକି ଆଣିଲେ ପ୍ରଥମ ବେଦ ପଢ଼ାଇଲେ ଜୟୀ ମିନିକି ଦେଲେ ସାମ ଯଜୁ ଯେ ବୈ ସମ୍ପାୟନ ଅଙ୍ଗିରା ମୁନି ଅଥର୍ବଣେ ମୋପିତା ରୋମ ହରଷଣେ ପୁରାଣ ଅଷ୍ଟାଦେଶ ଦେଲେ ଏମନ୍ତେ କର୍ମ ସମ୍ପାଦିଲେ ସେ ଶିଷ୍ୟେ ବିଚାରି ନିଶ୍ଚଳେ ବେଦ ବୃକ୍ଷକୁ ଯୋଗ ବଳେ ଅନେକ ଶାଖା ଭିଆଇଲେ ଶିଷ୍ୟେ ପ୍ରଶିଷ୍ୟେ ଶିଖାଇଲେ ଅଳପ ବୁଦ୍ଧି ନର ଯେତେ ବେଦ ନ ଘେନି ଦୃଢ଼ ଚିତେ ତେଣୁ ଏ ବେଦ ଭାଗ କଲେ ଯେ ଯାହା ମତି ଅନୁସାରେ। କାଳେ କଳିଯୁଗରେ କଳିର ପ୍ରଭାବଗ୍ରସ୍ତ ମନୁଷ୍ୟ ନିଜର ସ୍ୱଳ୍ପ ବୁଦ୍ଧିରେ ବେଦର ପ୍ରକୃତ ଅର୍ଥକୁ ବୁଝିପାରିବ ନାହିଁ ସେଇଥିପାଇଁ ବେଦ ବ୍ୟାସ କ'ଣ କଲେ ନା ଚାରି ଭାଗରେ ବେଦକୁ ବିଭକ୍ତ କଲେ ଯିଏ ଯାହାର ମତି ସ୍ୱଭାବ ତାର କୁଳ ଗୋତ୍ର ଧର୍ମ ଜାତି ଅନୁସାରେ ବେଦକୁ ସରଳ ଭାବରେ ବୁଝିବା ପାଇଁ ତାହାକୁ ଚାରି ଭାଗରେ ବିଭକ୍ତ କଲେ। ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ ତାହାଙ୍କ ନିସ୍ତାରଣ ଅର୍ଥେ ଉଭୟ ଉପାୟ ଚିନ୍ତି ଦୟା ଚିତେ ବୁଦ୍ଧି ମନ୍ଦରେ ବେଦ ମନ୍ଥି ଭାରତ ପଦ ବନ୍ଧେ ଗୁନ୍ଥି ବେଦୁ ଉଦ୍ଧାରି ସାର ଅର୍ଥ ସୁଜିଲେ ପୁରାଣ ଭାରତ ପ୍ରାଣୀଙ୍କୁ ନିସ୍ତାରିବା ଅର୍ଥେ ଏ ରୂପେ ସୁଜି ବେଦ ମତେ କଲେ ହେଁ ସର୍ବଧର୍ମ ଯେତେ ଦୋଷ ନହିଲେ ହୃଦଗତେ ଆଶ୍ରମ ସରସ୍ୱତୀ କୂଳେ ମନ ଯେ ନର ହେ ନିଶ୍ଚଳେ ଯୋଗ ନପାରି ଚିତ୍ତ ଧରି ଚଞ୍ଚଳେ ଏମନ୍ତ ବିଚାରି ଅତି କଠୋରେ ବେଦ ଅଗ୍ନି ପୂଜି ଗୁରୁଙ୍କ ଆଜ୍ଞା ମାନି
କର୍ମର ନାଶ ନାହିଁ ତେଣେ ମୁଁ ଯାହା କରିଛି ନିର୍ମାଣେ ଯେଉଁ ଭାରତ ବେଦ ସାରେ କଲି ସ୍ତ୍ରୀ ଶୂଦ୍ର ତାରିବାରେ ତେବେ ନିର୍ମଳ ନୁହେଁ ମନ ଚିନ୍ତା ଅନଳି ଛନ ଛନ ଏ ମନ ଧରିବି କେମନ୍ତେ ନିଶ୍ଚଳ କରି ଜ୍ଞାନ ପଥେ ଯେତେ ଚିନ୍ତିଲି ବେଦ ଧର୍ମ ବିଚାରେ ସେ ତ ମାୟା ଭ୍ରମ ଏ ମାୟା ତୁଟଇ ଯେ ମନ୍ତେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ କହିବି ଭାଗବତ ଧର୍ମ ଜେଣେ ନ ଲାଗେ ଭବ ଭ୍ରମ ଏମନ୍ତ ହୃଦୟ ବିଚାରି ମନକୁ ନ ପାରନ୍ତି ଧରି ଏମନ୍ତ ସମୟ ନାରଦ ଆସନ୍ତେ ଶୁଭେ ବିଣା ନାଦ ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି କେତେ ହିଁ ଦୂର ଆଗ ସରି ନାରଦ କରେ କର ଧରି ବସାଇ ଉତ୍ତମ ଆସନେ ପୂଜିଲେ ଅତିଥି ବିଧାନେ ସେ ବ୍ୟାସ ନାରଦଙ୍କ ପାଦେ ସୁଜନେ ପ୍ରଣମ ଆନନ୍ଦେ ଯାର ଚିନ୍ତନେ ପାପନ୍ୟାସ ନମୟୀ ଜଗନ୍ନାଥ ଦାସ ବେଦ ବ୍ୟାସ କ'ଣ କଲେ ନା ବେଦକୁ ଚାରି ଭାଗରେ ବିଭକ୍ତ କଲେ ଏ ଜଗତର ସକଳ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ହରି କଥାକୁ ସହଜ ସରଳ ଭାବରେ ଶୁଣିବା ପାଇଁ ସମସ୍ତଙ୍କୁ ଗତି ମୁକ୍ତି ମୋକ୍ଷ ପଥରେ ଅଗ୍ରସର କରାଇବା ପାଇଁ ବେଦକୁ ଚାରି ଭାଗରେ ବିଭକ୍ତ କଲେ ଅଷ୍ଟାଦଶ ପୁରାଣକୁ ସୃଷ୍ଟି କଲେ ଏବଂ ମଣିଷର ଯେଉଁ ତ୍ରିତାପ ରହିଛି ଆଦି ଭୌତିକ ଆଧ୍ୟାତ୍ମିକ ଏବଂ ଆଦି ଦୈବିକ ଏ ତ୍ରିତାପକୁ ହରଣ କରିବା ନିମିତ୍ତ ବେଦ ବ୍ୟାସ ପରମବ୍ରହ୍ମ ପରମେଶ୍ୱରଙ୍କର କଥାକୁ ଚିନ୍ତା କରି ସ୍ମରଣ କରି ବେଦ ଏବଂ ଅଷ୍ଟାଦଶ ପୁରାଣମାନଙ୍କୁ ଏହିପରି ଭାବରେ ସୃଷ୍ଟି କଲେ ଏବଂ ବିଭକ୍ତ କଲେ। ଏହି ସମୟରେ ନାରଦ ମୁନି ମଧ୍ୟ ବେଦ ବ୍ୟାସକୁ ଆସି ସରସ୍ୱତୀ ନଦୀ ତଟରେ ତାଙ୍କୁ ଦର୍ଶନ କଲେ ନାରଦ ମୁନିଙ୍କୁ ବେଦ ବ୍ୟାସ ତାହାଙ୍କୁ ସ୍ୱାଗତ କଲେ ଏବଂ ବ୍ୟାସ ନାରଦ ଏକାଠି ହେଲେ କାରଣ ଯେତେବେଳେ ଜ୍ଞାନର ପ୍ରବକ୍ତା ଜ୍ଞାନର ଉଦ୍ଘୋଷକ ଜ୍ଞାନକୁ ପ୍ରଚାରିତ ପ୍ରସାରିତ କରିବା ପାଇଁ ପରମବ୍ରହ୍ମଙ୍କର ବେଦ ଏବଂ ଅଷ୍ଟାଦଶ ପୁରାଣମାନ ସୃଷ୍ଟି ହେଲା ଜଗତର ମଙ୍ଗଳ ଅର୍ଥରେ ସେତେବେଳେ ଦେବଶ୍ରୀ ନାରଦ ଏବଂ କୃଷ୍ଣ ଯାହାଙ୍କର ନାରାୟଣଙ୍କର ଅଂଶ ବିଶେଷ ଭାବରେ ବେଦବ୍ୟାସ କୃଷ୍ଣ ଦ୍ୱୀପାୟନ ଏହି ଦୁଇ ଜଣଙ୍କର ସମ୍ମିଳିତ ଏକତ୍ର ଭାବ ହିଁ ସେହି ପରିବେଶକୁ ଆହୁରି ସରସ ସୁନ୍ଦର ମଧୁମୟ କରିଉଠିଲା ଏବଂ ସେଥିପାଇଁ ଭାଗବତ ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ ସେହି ବେଦବ୍ୟାସ ଏବଂ ନାରଦଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ନମସ୍କାର କରିଛନ୍ତି ଯାର ଚିନ୍ତନୀ ପାପନାଶ ନମୟୀ ଜଗନ୍ନାଥ ଦ୍ୟାସ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟଂ ସହିତାୟଂ ପ୍ରଥମ ସ୍କନ୍ଧେ ନୈମିଷୟୋପାଖ୍ୟାନେ ନାରଦ ଗମନଂ ନାମ ଚତୁର୍ଥ ଅଧ୍ୟାୟ ଓଂ ନମୋ ଭଗବତେ ବାସୁଦେବାୟ ଓଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନମଃ ଓଂ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ।